ନମସ୍କାର, ମୋ ନାଁ ବିଦ୍ୟାଶ୍ରୀ ବେହେରା। ପାଠ 4, ହଇଓ ସମୁଦି। ଦ୍ୱିପହର ବେଳା ହୋଇଥାଏ। ହନୁ ବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାଙ୍କର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ହନୁ ବୈଦ ତା ମୋଦି ଦେଖି ପଚାରିଲା, କ'ଣ ହୋଇଛି ସମୁଦି, ତୁମର ମୁହଁ ଶୁଖିଲା ଦିଶୁଛି? ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ, ଖାଇଦେଲି ସିନା। ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର। ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁ ସଇଁ ଲାଗୁଛି। ହନୁ ବୈଦ ସବୁ ଶୁଣିଲା, ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦି, କଥାଟିକୁ ଗନ୍ଥି ପକାଇ ମନେ ରଖ। ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଧନ୍ୟବାଦ, ନମସ୍କାର। ଆସ ଆମେ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ, ହନୁ ବୈଦ ଖଟରେ ଶୋଇ କାହା କଥା ମନେ ପକେଇଲା? ଉତ୍ତର, ହନୁ ବୈଦ ଖଟରେ ଶୋଇ ସମୁଦି ଗଧିଆ କଥା ମନେ ପକାଇଲା। ଖ ନମ୍ବର, ଗଧିଆକୁ କାହିଁକି ଜ୍ୱର ହେଲା? ଉତ୍ତର, ଗଧିଆ ବିଲେଇ ନାନୀର ମିଠା ଦୋକାନରେ ଥିବା ବାସି ଜିନିଷ ଯଥା ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଥିଲା। ତେଣୁ ତାର ପେଟ ଖରାପ ହୋଇ ଝାଡ଼ା ହେଲା ଓ ତାପରେ ଜ୍ୱର ହେଲା। ଗ ନମ୍ବର, ହନୁ ବୈଦ ଗଧିଆକୁ କି ଉପଦେଶ ଦେଲା? ଉତ୍ତର, ହନୁ ବୈଦ ଗଧିଆକୁ ଉପଦେଶ ଦେଲା, ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ପ୍ରଶ୍ନ ନମ୍ବର 2, ପାଠରୁ ଖୋଜି ବାହାର କର ଓ ତା ଚାରିପଟେ ଗୋଲ ବୁଲାଅ। ଜ୍ୱ, ସ୍ୱ, ଦ୍ୱା, ସ୍ୱା, ଏହି ଅକ୍ଷର ଗୁଡ଼ିକୁ ପାଠରୁ ଖୋଜିବା ଓ ଗୋଲ ବୁଲାଇବା। ଜ୍ୱରେ ଜ୍ୱର, ସ୍ୱରେ ସ୍ୱର, ଦ୍ୱାରେ ଦ୍ୱାର, ସ୍ୱାରେ ଶ୍ୱାସ ଏବଂ ବିଶ୍ୱାସ। ପ୍ରଶ୍ନ ନମ୍ବର 3, ଶବ୍ଦ ଗଢ଼ ଓ ଠିକ୍ ଉଚ୍ଚାରଣ କରି ପଢ଼। ଯଥା ବିଶ୍ୱ, ଅଶ୍ୱ, ଈଶ୍ୱର, ବିଶ୍ୱାସ। ପ୍ରଶ୍ନ ନମ୍ବର 4, ବିଶ୍ୱ ଶବ୍ଦରେ ଯେପରି ତାଳଭେଷ ତଳେ ଓ ଫଳା ରହିଛି, ସେହିପରି ଓ ଫଳା ଲଗାଇ ଶବ୍ଦ ଲେଖିବା। ଯଥା ଅଶ୍ୱ, ବିଶ୍ୱାମିତ୍ର, ଈଶ୍ୱର। ପ୍ରଶ୍ନ ନମ୍ବର 5, ଠିକ୍ ଜାଗାରେ ଓ ଫଳା ଲଗାଇ ଗୀତଟିକୁ ପଢ଼ିବା ଓ ଲେଖିବା। ଦ୍ୱାର ଦ୍ୱାର ବୁଲି ହାଲିଆ ହେଲିଣି, ନିଶ୍ୱାସ ବହୁଛି ଖର, ମଧୁର ସ୍ୱରରେ କିପରି ଗାଇବି, ଦେହରେ ରହିଛି ଜ୍ୱର। ପ୍ରଶ୍ନ ନମ୍ବର 6, କ୍ରମରେ ସଜାଡ଼ି ଲେଖିବା। ସମୁଦି ଘରକୁ ଗଲା, ଦ୍ୱାର ଠକ୍ ଠକ୍ ହେଲା, ପେଟ ଖରାପ ହେଲା, ଶ୍ୱାସ ରୋଗ ଥିଲା, ଔଷଧ ଖାଇଲା। ପ୍ରଶ୍ନ ନମ୍ବର 7, ବିଲେଇ ନାନୀ ଦୋକାନରେ କି କି ଜିନିଷ ମିଳୁଥିଲା? ଉତ୍ତର, ବିଲେଇ ନାନୀ ଦୋକାନରେ ମିଠା, ସିଙ୍ଗଡ଼ା ଓ ଆଳୁଚପ ଜିନିଷ ମିଳୁଥିଲା। ପ୍ରଶ୍ନ ନମ୍ବର 8, ତୁମ ଘର ପାଖରେ କେଉଁ ସବୁ ଦୋକାନ ଅଛି ତାର ତାଲିକା କର। ଉତ୍ତର, ଆମ ଘର ପାଖରେ ଗ୍ରୋସରୀ ଦୋକାନ, ଜେରକ୍ସ ଦୋକାନ, ଲେଡ଼ିଜ୍ କର୍ଣ୍ଣର, ଲୁହା ଗ୍ରିଲ୍ ଦୋକାନ ଓ କମ୍ପ୍ୟୁଟର ଦୋକାନ ଅଛି। ପ୍ରଶ୍ନ ନମ୍ବର 9, କେତୋଟି ଖାଦ୍ୟର ନାମ ଲେଖି ସେଗୁଡ଼ିକ କିପରି ଖରାପ ହୋଇଯାଏ ଲେଖ। ଯେପରି ଭାତ ଅଧିକା ଦିନ ରହିଲେ ବାସି ହୋଇଯାଏ, ପାଉଁରୁଟି ଖୋଲା ରହିଲେ ଖଟା ବାସ୍ନା ହୁଏ, ତରକାରୀ ଅଧିକ ଦିନ ରହିଲେ ବାସି ହୋଇଯାଏ, ମିଠା ଅଧିକ ଦିନ ରହିଲେ ବାସି ହୋଇଯାଏ, ରୁଟି ଅଧିକ ଦିନ ରହିଲେ ବାସି ହୋଇଯାଏ। ପ୍ରଶ୍ନ ନମ୍ବର 10, ବାସି ଖାଇବା ପାଇଁ ଚାହୁଁନାହଁ, ସେଥିପାଇଁ ତୁମେ କ'ଣ କରିବ? ଉତ୍ତର, ତଟକା ଜିନିଷ ଖାଇବା, ଗରମ ଗରମ ରାନ୍ଧି ଖାଇବା, ଅଧିକ ରାନ୍ଧିବା ନାହିଁ ଓ ଖାଦ୍ୟରେ ମାଛି ବସିବାକୁ ଦେବା ନାହିଁ। ପ୍ରଶ୍ନ ନମ୍ବର 11, ବଜାରରେ ବିକ୍ରି ହେଉଥିବା କେଉଁ ସବୁ ଜିନିଷରେ ମାଛି ବସେ ସେଗୁଡ଼ିକର ନାମ ଲେଖ। ଉତ୍ତର, ବଜାରରେ ମାଛି ବସୁଥିବା ଜିନିଷ ଗୁଡ଼ିକର ନାମ ହେଲା ଆଳୁଚପ, ବରା, ପକୁଡ଼ି, ସିଙ୍ଗଡ଼ା, ଗୁପଚୁପ, ଚାଟ୍ ଏବଂ କାଚ ଘରେ ନଥିବା ବାସି ମିଠା। ପ୍ରଶ୍ନ ନମ୍ବର 12, ପଚାସଢ଼ା ଜିନିଷ ଖାଇଲେ ତୁମକୁ କେଉଁ ସବୁ ରୋଗ ହେବ? ଉତ୍ତର, ପଚାସଢ଼ା ଜିନିଷ ଖାଇଲେ ପେଟ ଖରାପ ହେବ, ଝାଡ଼ା ବାନ୍ତି ଏବଂ ଜ୍ୱର ହେବ, ମୁଣ୍ଡ ବ୍ୟଥା ହେବ, ଏହିସବୁ ରୋଗ ହେବ। ଏହି ବିଷୟର ପ୍ରଶ୍ନ ଉତ୍ତର ପରିସମାପ୍ତି ହୋଇଯାଇଛି। ଧନ୍ୟବାଦ, ନମସ୍କାର।